ঘ নম্বর প্রশ্ন দেলা নারিকেল নারিকে সামা কে দৃশ্যন্ত অর্থা নড়া সমান কি দেখা যায় কভাব ন ভিতরটি কণ কোম বাহারটি কঠিন বা টান তো সাধু মান স্বভাব সেইপর অর্থ সে কঠিন দেখা হলে ভিতরটি কোমল কিন্তু দুষ্ট দুষ্ট লোক মানুষ কো উপর ভাল কথা কৌথা কিন্তু ভিতরে তাঁর মনে রষ থাক অর্থ উপর সে নরম দেখাও ভিতরে কিন্তু টান অর্থ বরফি মঞ্জি ভিড় হল কিন্তু নডিয়া ভি কি নড়িয়া ভিড় সাধু মান স্বভাব অটে কুয়ার দেলা পরোপকার বৃক্ষা কি কুবন্ত বৃক্ষ অর্থ গছ অন্য উপকার কণ করে ନା ଅନ୍ୟମାନଙ୍କ ଉପକାର ପାଇଁ ବୃକ୍ଷ ଫଳ ଧାରଣ କରନ୍ତି ଗଛ କ'ଣ କରେ ଫଳ ଧରଣ ଧାରଣ କରିଥାଏ ଯାହାଫଳରେ କି ସେ ଲୋକମାନଙ୍କର ଉପକାର କରିପାରେ ଅର୍ଥ ତାଙ୍କୁ ଫଳ ଦେଇପାରେ ବା ଆହାର ଦେଇପାରେ ଚର ଦେଲା ନଦୀ ପରୋପକାର ଆୟ କିଙ୍ଗ କୁର୍ବନ୍ତି ନଦୀ ପରର ଉପକାର କରିବା ପାଇଁ କ'ଣ କରେ ନଦୀଗୁଡ଼ିକ ପରର ଉପକାର କରିବା ପାଇଁ ପ୍ରବାହିତ ହୁଅନ୍ତି ଅର୍ଥ ବହିଥାନ୍ତି ଛଅରେ ଦେଲା ଇଦଙ୍ଗ ଶରୀର କିମ୍ ଅର୍ଥ ତ ଏହି ଶରୀର ଆମର କଣ ପାଇଁ ଉଦ୍ଦିଷ୍ଟ ସଜନମାନଙ୍କ ମତରେ ଏହି ଶରୀର ବା ଆମ ମଣିଷ ଶରୀର ପରର ଉପକାର ପାଇଁ ଉଦ୍ଦିଷ୍ଟ ଅଟେ ଜରେ ଦେଲାଦୃଶା ବୃକ୍ଷ ନମନ୍ତି ତ କେଉଁ ବୃକ୍ଷ ନଈଯାଏ ଫଳ ଧାରଣ କରିଥିବା ବୃକ୍ଷ ଗୁଡ଼ିକ ନଈ ଯାଇଥାନ୍ତି ଅର୍ଥ ଯେଉଁ ଗଛରେ ଯେଉଁ ବୃକ୍ଷରେ ଫଳ ଥାଏ ସେ ଗଛଟି ଆପେ ଆପେ ନଈଯାଇଥାଏ ଯେପରି যেপরি কে বিদান লোক বা জ্ঞানী লোক সে কোম করতে সবাই নম্র থাকে কিনা সে অগাধ জ্ঞানের তাঁর পরিপূর্ণ তো সে জানি থাকে কেউ জায়গায় কম কহ আ কচিত তেমন সে সবাই নই থাকে ঝরে দেলা সজ্জন সঙ্গে ন সজ্জনায়ী অর্থাৎ সজন সম্পর্কের আসলে ভাল লোক সম্পর্কের আসলে কি সজ্জন হয়ে যায় না দুষ্ট লোক সজন সম্পর্ক আসলে সে সজ্জন হয়ে যায় ଖରାପ ଲୋକଟି ଯଦି ଭଲ ଲୋକ ସଂସ୍ପର୍ଶରେ ଆସିବ ତାହେଲେ ସେ ଭଲ ହୋଇଯିବ ନିଅରେ ଦେଲା ରାଜା କଶ୍ୟ ବଳ ଅର୍ଥ ରାଜା ରାଜା କାହାର ବଳ ଅଟେ କିଏ ରାଜା ପାଇଁ ନିଜେ ଗର୍ବମାନେ ବଳ ଅନୁଭବ କରେ ଯେ ରାଜା ଅଛି ମୋର ଆଉ କିଛି ଅସୁବିଧା ନାହିଁ ନା ଦୁର୍ବଳ ବ୍ୟକ୍ତି ରାଜା ହେଉଛି ଦୁର୍ବଳ ବ୍ୟକ୍ତିର ବଳ ଅଟେ ଅର୍ଥ ଦୁର୍ବଳ ବ୍ୟକ୍ତି ତାର ଅସୁବିଧା ହେଲେ ସେ କ'ଣ କରିବ ରାଜାଙ୍କ ପାଖକୁ ଯିବ ତାହେଲେ ତାର ବଳ କିଏ ହେଲା ରାଜା ହେଲା ତ ରାଜା କାହାର ବଳ ହେଲା ଦୁର୍ବଳ ବ୍ୟକ୍ତିର ବଳ ହେଲା তারপরে দেখ নম্বর প্রশ্ন দেলা মূর্খস্য বলঙ্ কি অর্থ মূর্খ ব্যক্তির বল কণ অটে মূর্খর বড় হোচ নিতা তো মূর্খ লোক কিছু আসে নিদি নীরব রয়ে য সেটা তার বল না কেন তাকে তো কিছু আসব না তো মূর্খর বল হচ্ছে নীরবতা ঠরে দেলা বালানাং বল কিম গোটে ছোট পিলাটির তার বল কণ ना छोट पिला क्रन्दन हिँड बल अर्थात्सी काँदि समस्तै कन्जि छुटे धर भुल गर्छ सि काँदो करज कि अर्थात् केही बाडै कि के त होला बल होला छोट पिला क्रन्दन हिँ बल अटे नंबर प्रश्न देला तो ड नंबर प्रश्न कन् देला ड नंबर प्रश्न देला परम धर्म त परम धर्म कटे ତ ଉତ୍ତର କଣ ଲେଖିବ ଅହିଂସା ହଉଛି ଶ୍ରେଷ୍ଠ ଧର୍ମ ଅଟେ ବା ଅହିଂସା ହଉଛି ପରମ ଧର୍ମ ଅଟେ ଯଦି ଅହିଂସା କରିବା ଅହିଂସା ଆଚରଣ କରିବା ଅର୍ଥ ହିଂସା କରିବା ନାହିଁ ତାହେଲେ କଣ ହବ ସେଇଟା ହଉଛି ଆମର ପରମ ଧର୍ମ ଅଟେ ସେଇପରି ଭାବରେ ଢରେ ଦେଲା ପରମ ସତ୍ୟ କିମ୍ ଅର୍ଥ ପରମ ସତ୍ୟ କଣ କଣ ପରମ ସତ୍ୟ ଅଟେ ଅହିଂସା ହଉଛି ଶ୍ରେଷ୍ଠ ସତ୍ୟ ଅଟେ ହେଲା ଅହିଂସା ହଉଛି ଶ୍ରେଷ୍ଠ ସତ୍ୟ ତାପରେ ଦେଖ ନଅ ନମ୍ବର ପ୍ରଶ୍ନ ଦେଲା ମନସା ଚିନ୍ତିତ କର୍ମ କେ ନ ପ୍ରକାଶ ଅର୍ଥ ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କ'ଣ କରିବା ଉଚିତ ନୁହେଁ ନା ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କଥାରେ ପ୍ରକାଶ କରିବା ଅନୁଚିତ ଅର୍ଥ କାହା ଆଗରେ ପ୍ରକାଶ କରିବା ତାହା ଅନୁଚିତ ଅଟେ ଯେପର୍ଯ୍ୟନ୍ତ ତୁମ କାମଟି ନ ହେଇଯାଇଛି ଅର୍ଥ ହେଇନାହିଁ ବା ସିଦ୍ଧି ହେଇନି ତ କାହା ଆଗରେ ତୁମେ ପ୍ରକାଶ କରିବା ଅନୁଚିତ ତର ଦେଲା ସହସ୍ର ବିହାୟ କିମ୍ବା কিংবা চয়ে অর্থ যদি হজার কার্য ছাড় কণ করা উচিত হজার কার্য লেখা যথা সময় স্নান করা উচিত অর্থ গাধে উচিত থার দিল কোটি কোটি তক্ত ভজেত অর্থ কোটিয়ে যদি কাজ থাক ছাড়ি কন করি কোটিএ কার্য তা ছাড়ি হরি ভা উচিত হরি অর্থ ভগবান ভগবান ক্যান করা উচিত ଦର ଦେଲା ଭୋଜନା କିଙ୍ଗ ପି ପିବେଥ ତ ଖାଇସାରିବା ପରେ କ'ଣ ପିଇବା ଉଚିତ ନା ଖାଇସାରିବା ପରେ ଘୋଳ ଦହି ପିଇବା ଉଚିତ ତାପରେ ଦେଖ ତିନି ନମ୍ବର ପ୍ରଶ୍ନ ଦେଲା ତ ଦେଖ ଦିନରେ ଏବଂ ସନ୍ଧ୍ୟା କାଳରେ ଆମେ କ'ଣ ପିଇବା ଉଚିତ କ୍ଷୀର ପିଇବା ଉଚିତ ସକାଳେ ଏବଂ ସକାଳେ ଉଠିଲା ପରେ ରାତ୍ରିରେ ଶୋଇବା ପୂର୍ବରୁ ଜଳ ପିଇବା ଉଚିତ ଖାଇସାରିବା ପରେ ଘୋଳ ଦହି ପିଇବା ଉଚିତ ଏହିପରି କରିବା ଦ୍ୱାରା କ'ଣ ହେବ ଏହିପରି କରିବା ଦ୍ୱାରା ଆମର ବୈଦ୍ୟର ଆବଶ୍ୟକତା ରହିବ ନାହିଁ ଅର୍ଥାତ୍ ଡାକ୍ତରଙ୍କର ଆବଶ୍ୟକତା ପଡ଼ିବନି ସନ୍ଧିବିଚ୍ଛେଦ କୁରୁତ ଅର୍ଥାତ୍ ସନ୍ଧିବିଚ୍ଛେଦ କର ନାସ୍ତି ନଯୁକ୍ତ ଅସ୍ଥି ନାସ୍ତି ବ୍ରଣ ଇଚ୍ଛତ ବ୍ରଣଯୁକ୍ତ ଇଚ୍ଛତ ଦମୋସ୍ତେୟମ୍ ଦମଯୁକ୍ତ ଅସ୍ତେୟମ ନାର୍ଯ୍ୟ ନାର୍ଯ୍ୟଯୁକ୍ତ ତୁ ସ୍ୱୟମେବ ସ୍ଵୟଂଯୁକ୍ତ এব চাস্তি, চ চুক্ত অস্থি সিদ্ধি নি যুক্ত ন স্নান স্নানমোচর স্নানমচরে অর্থ স্নানযুক্ত আচরিত মনস্তপম মনযুক্ত তাপ তারপরে চারি নম্বর প্রশ্ন দেলা সন্ধি সন্ধি কুরুত। দে্ধিবিচ্ছেদ কর সংযুক্ত ভাবনা কখন হব সম্ভাবনা মনসীযুক্ত একম মনস্যকম बचस्ज युक्त एकम युक्त खुद्रेक्त अद्रे अल्पानम युक्त अभी अल्पानामुक्त एवं नब गतुक्त अभी गतपी बात न बाढ़ न दृश्यन्तुक्त अभी दृश्यन्ते बहिजुक्त एवं बहिवश्न वाक्या रचयत अर्थ वाक्य रचना कर अभी अभी सोपि तत्र गमिषति एव त मम बन्धु अर्थ स जथा, जथा कथयति तं तथा कुरु। हेला बा ओ। पत्रं पुष्प च आनय पत्र पुष्प आण पत्र ओ फुल आण कदाचन अर्थ केव सदाचन मिथ्या न बदति से केथ्याहति नाही तथा अर्थ स आम मु तथामिसमि करिबी कर्तव्यम उचित देशस्य रक्षणम अस्माकं देश सस्माकर्तव्यम देशकु रक्षा रक्षाक आम कर्तव्य उचित परम अर्थ परे भोजनात् हस्तं प्रक्षालय भोजन गरिसार परे खाइबा परे हात धोइबा उचित प्रक्षाय अर्थ धोइबा जत जेणु अर्थ जेहेतु जत धर्म तत बल তক্তা অর্থ ত্যাগ স সদুগ্ধম ত্যক্ত দধি পিবতী সে ক্ষীর ত্যাগ করে দি পিউছে তারপরে ছ নম্বর প্রশ্ন দেলা শুদ্ধ উত্তর নিররূপ অর্থ ঠিক উত্তর বাছ কর দে কে সমা নারিকে সমাড় দৃশ্যন্ত কি নড়িয়া সদৃশ দেখ নিয়া সদৃশ দেখ অপশন দেলা দূর্জনা গুজনা সজনা না জনা সজ্জনা सजना कौन करती सजना होती नारी केल सदृश अर्थ नड़िया से भागने देखा जाती ऊपर कौन थाए उपरटी टाण भरको से कोमल था अर्थ ऊपर जदि से शक्त था कि भर समस्त हृदय भलपाइवा थाए स्नेह आदर थाए कि नमती किए नए ना वृक्षा पुष्प वृक्षा गुणिन शुष्क वृक्षा शुष्क वृक्षा न नमंती अर्थ शुखिल गच से केवेहले नए ना তারপর দেখ দেলা মক্ষিকা কি মঞ্চ তো অর্থ মাছি মাছি কন করে সে কোটি বসে ধনম পুষ্পরসম ব্রণম কলহম সে কোটি বসে ব্রণম রে বসে হ্যাঁ তারপরে ঘরে দেলা কিয়ত ঘ নম্বর প্রশ্ন দেলা কিয়ত বিহায় দব্য অর্থ আমি দান করা উচিত কার্য ছাড়ি দান করা উচিত লক্ষম ଲକ୍ଷ କାର୍ଯ୍ୟ ଛାଡ଼ି ଦାନ କରିବା ଉଚିତ ନା ସହସ୍ରମ ଅର୍ଥା ହଜାରେ କାର୍ଯ୍ୟ ଛାଡ଼ି ଦାନ କରିବା ଉଚିତ ନା ସତମ ନା ଶହେ କାର୍ଯ୍ୟ ଛାଡ଼ି ଦାନ କରିବା ଉଚିତ ଆମକୁ ଆମକୁ ଲକ୍ଷ କାର୍ଯ୍ୟ ଥିଲେ ମଧ୍ୟ ଲକ୍ଷ କାର୍ଯ୍ୟ ଛାଡ଼ିକି ଆମକୁ ଦାନ କରିବା ଉଚିତ ତାପରେ ମୋର ଦେଲା କଦା ଦୁଗ୍ଧ ବିବେଦ କେଉଁ ସମୟରେ ଆମକୁ କ୍ଷୀର ପିଇବା ଉଚିତ ନିଶାନ୍ତେ ନା ଭୋଜନାନ୍ତେ ଭୋଜନ ପରେ ନା ଦିନାନ୍ତେ ଦିନରେ ନା ଶୟନାନ୍ତେ ଶୋଇବା ପରେ ଆମକୁ ଦିନାନ୍ତେ ଦିବସରେ ଆମକୁ କ୍ଷୀର ପିଇବା ଉଚିତ ତାପରେ ଦେଖ ସାତ ନମ୍ବର ପ୍ରଶ୍ନ ଦେଲା ଶୂନ୍ୟ ସ୍ଥାନ ହିଁ ପୁର ଶୂନ୍ୟ ସ୍ଥାନ ପୂରଣ କର କର ଦେଲା ପାର୍ଥି ବା ଡ୍ୟାସ୍ ଇଚ୍ଛାନ୍ତି ପାର୍ଥିବ ଅର୍ଥ କଣ ପାର୍ଥିବା ହଉଛି ରାଜା ତ ରାଜା କଣ ଇଚ୍ଛା କରେ ତ ରାଜା କଣ ଇଚ୍ଛା କରେ ରାଜା ମୌନୀ ନୌନ ନା କ୍ଷମା ନଦ୍ୟ ଧନ ନା ବୈଦ୍ୟ ରାଜା ଧନ ଇଚ୍ଛା କରେ ସେହିପରି କର ଦେଲା ଡ୍ୟାସ୍ କଳହ ନାସ୍ତି କିଏ କଳି ଯିବା ଝଗଡ଼ା କିଏ କରେ ନାହିଁ ନା ମୌନିନିଏ ମୌନ ବ୍ୟକ୍ତି ସିଏ ଝଗଡ଼ା କରେ ନାହିଁ ଗରେ ଦେଲା କିଙ୍ଗ ପ୍ରୟୋଜନ ତ ଆମର କ'ଣ ଆବଶ୍ୟକତା ନାହିଁ ଆମର ବୈଦ୍ୟର ଆବଶ୍ୟକତା ନାହିଁ ବୈଦ୍ୟନ ଅର୍ଥାତ୍ ଆମେ ଯଦି ଆମେ ଯଦି ଦିନରେ ଏବଂ ସନ୍ଧ୍ୟା କାଳରେ କ୍ଷୀର ପିଇବା ସକାଳେ ଖାଇସାର ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ପାଣି ପିଇବା ଜଳ ପିଇବା ଏବଂ ଖାଇସାରିବା ପରେ ଆମେ ଯଦି କ୍ଷୀର ପିଇବା ନା ଘୋଳ ଦହି ପିଇବା ଖାଇସାରିବା ପରେ ଘୋଳ ଦହି ପିଇବା ତାହେଲେ ଆମର ବୈଦ୍ୟର କୌଣସି ଆବଶ୍ୟକତା ନାହିଁ ଘରେ ଦେଲା ଡ୍ୟାସ୍ ଗୁଣବତ୍ତା ବଳ ଅର୍ଥ ଗୁଣିଲୋକର ବଳ କ'ଣ ଗୁଣବତ୍ତା ଅର୍ଥ କ'ଣ ଗୁଣିଲୋକ ଗୁଣିଲୋକର ବଳ କ'ଣ ନା କ୍ଷମା କ୍ଷମା ହେଉଛି ଗୁଣିଲୋକର ବଳ ମୋର ଦେଲା ପରୋପକାର ବହନ୍ତି କ'ଣ ପରୋପକାର କିଏ ପରର ଉପକାର କରେ ନଦ୍ୟ ଅର୍ଥ ନଦୀ ନଦୀ ବହିବା ଦ୍ୱାରା ବହିବା ଦ୍ୱାରା ସେ କ'ଣ କରେ ପରର ଉପକାର କରେ ତ କିଏ ବହି ଯାଇକି ଅନ୍ୟର ଉପକାର କରୁଛି ନଦୀ यहाँ नवम श्रेणी संस्कृत बहिर पद्य विभाग नीतिबाणी र त प्रश्न उत्तर यहाँ पर्वती भिडियो आमे अन्य विषय र प्रश्न उत्तर आलोचना